ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଓଡ଼ିଆଙ୍କ ଅତି ପ୍ରିୟ ଚିଙ୍ଗୁଡ଼ି ଛେଚା, ଯାହା ପାଇଁ ମୁଁ ନେଇଛି ହାଫ୍ କିଲୋ ଚିଙ୍ଗୁଡ଼ି, ଲୁଣ, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ଫାଷ୍ଟ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲାକୁ ସବୁ ଯାକ ମିକ୍ସ, ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମିଶାଇକି ଭଲ ଭାବରେ ପୁରା ତାକୁ ଗୋଳେଇବେ, ଯେମିତି ସବୁ ଯାକ ଚିଙ୍ଗୁଡ଼ିରେ ମସଲା ସବୁ ଲାଗିଯିବ ଭଲସେ। ମନେ ରଖନ୍ତୁ, ଆମେ ଦେବା ଟେଷ୍ଟ ୱାଇଜ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଅଦା ରସୁଣ ପେଷ୍ଟ, ଆଉ କିଛି ଦେବେନି। ଆରାମସେ ତାକୁ ଭଲ ଭାବରେ ପୁରା ମିଶାଇ ଦେବେ। ଆପଣ ହାଫ୍ ଆନ୍ ଆୱାର୍ ପୁରା ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ କଢ଼େଇ ବସାଇବେ। କଢ଼େଇ ଟିକେ ଗରମ ହେଲା ପରେ ଆପଣ ନେବେ ସୋରିଷ ତେଲ, ଆଉ କିଛି ବି ତେଲ ନେବେନି। ସୋରିଷ ତେଲ ନେଲେ ବହୁତ ମସ୍ତ ତା'ର ସ୍ମେଲ୍ ଆସେ, ଭଲ ଲାଗେ। ସୋରିଷ ତେଲ ଦେବେ। ସୋରିଷ ତେଲରେ ଯେଉଁ ଆମେ ମିକ୍ସ କରି ରଖିଥିଲେ ଚିଙ୍ଗୁଡ଼ିକୁ, ସବୁ ଚିଙ୍ଗୁଡ଼ି ପକାଇଦେବେ। ଆଉ ଯେତେ ପର୍ଯ୍ୟନ୍ତ ପୁରା ଭାଜି ନ ହେଇଯାଇଛି, ତା'ର ପାଣି ଛାଡ଼ିକି ଭାଜି ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ। ଦେଖନ୍ତୁ, ଏବେ ଏତିକି ପାଣି ବାହାରିଛି। ମୁଁ କେମିତି ୟାକୁ ବନଉଛି, ପୁରା ପାଣି ମଲା ଯାଏଁ ତାକୁ ଘାଣ୍ଟୁଥିବେ। ଦେଖନ୍ତୁ, ଏବେ ପୁରା ମସ୍ତ ପୁରା ଫ୍ରାଏ ହେଇଯାଇଛି। ଆଉ କିଛି ଦେବେନି, ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଆଉ କିଛି ବି ପକାଇବେନି, ସବୁ ପକା ହେଇଯାଇଛି ଏଥିରେ। ଏବେ ଗ୍ୟାସ୍ ଅଫ୍ କରିଦେବେ। ଏଥିରେ ଏବେ ଆମେ ନେଇଛେ ଗୋଟେ ଛେଚା ଆଉ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଆଉ କିଛି ବି ନେବେନି। ଏମିତି ଗୋଟେ ଛେଚା ନେବେ, ନହେଲେ ଆପଣ ଶିଳରେ ବି ଛେଚିକି ଖାଇପାରିବେ, ଭଲ ଲାଗିବ। ଫାଷ୍ଟ ପିଆଜ, ରସୁଣ, ଲଙ୍କାକୁ ଛେଚି ଦେବେ। ତାପରେ ଆମେ ପକାଇବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ପୁରା ଭଲ ଭାବରେ ଛେଚିଦେବେ। ଦେଖନ୍ତୁ, ମସ୍ତ ଛେଚିଦେବେ। ବେଶୀ ଫାଇନ୍ ପେଷ୍ଟ କରିବେନି, ନର୍ମାଲ୍ ଛେଚିଦେବେ। ଦେଖନ୍ତୁ, ଏତିକିରେ ହିଁ କମ୍ପ୍ଲିଟ୍। ଆଉ କିଛି ଦରକାର ନାହିଁ, ଆଉ ବେଶୀ ଛେଚିବା ଦରକାର ନାହିଁ। ବାସ୍, ହେଇଗଲା ଆମର ଚିଙ୍ଗୁଡ଼ି ଛେଚା। ୟାକୁ ଆମେ ପଖାଳ ସହିତ ଖାଇଲେ ବହୁତ ମସ୍ତ ଲାଗିବ। ଆଜି ମୋ ଲଞ୍ଚ ମେନୁରେ ଥିଲା ପଖାଳ, ଚିଙ୍ଗୁଡ଼ି ଛେଚା, ଲିଆ ପାମ୍ପଡ଼, ଆଳୁ ଭର୍ତ୍ତା, ମାଛ ଭଜା ଆଉ ଆମ୍ବ। ଦେଖନ୍ତୁ କେତେ ଯେ ୟମି ପଖାଳ ସହିତ ଚିଙ୍ଗୁଡ଼ି ଛେଚା, ଆପଣ ନିଜେ ବନେଇକି ଖାଇଲେ ହିଁ ଜାଣିପାରିବେ। ନେକ୍ସଟ ଫ୍ରାଇଡ଼େ ୟା ନେକ୍ସଟ ସଣ୍ଡେରେ ଆପଣ ନିଶ୍ଚିତ ବନାନ୍ତୁ ଆଉ ଆକୁ ଖାଆନ୍ତୁ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।